ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଅର୍ଥ ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ଅର୍ଥ ସବ୍ କମିଟି ବୈଠକରେ 2021-22ର ବାର୍ଷିକ ବଜେଟ୍ ଅଟକଳ ଉପସ୍ଥାପନ କରାଯିବ। ଶ୍ରୀମନ୍ଦିରର ଆୟ ବ୍ୟୟର ମଧ୍ୟ ଅଟକଳ କରାଯିବ। ବିଶେଷ କରି କେଉଁ କ୍ଷେତ୍ରରୁ କେତେ ଆୟ ହେଉଛି ଏବଂ ଆଗକୁ କିଭଳି ଅଧିକ ହୋଇପାରିବ, କର୍ପସ୍ ଫଣ୍ଡ, ଟେମ୍ପୁଲ ଫଣ୍ଡ ଏବଂ ଫାଉଣ୍ଡେସନ ଫଣ୍ଡକୁ ବୃଦ୍ଧି କରାଯିବ ଏବଂ କେଉଁ କ୍ଷେତ୍ରରେ ଏହାକୁ ବ୍ୟୟ କରାଯିବ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏହାସହ 2020-21ର ସଂଶୋଧିତ ବଜେଟ୍ ଅଟକଳ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସେପଟେ ମହଲା ବନ୍ଦ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ।